ରାତିରେ ଶୋଇବା ସମୟରେ ଏହି ତିନୋଟି କାମ ଭୁଲରେ ବି କେବେ କରନ୍ତୁ ନାହିଁ। ଏହି ତିନୋଟି ଭୁଲ କରିବା ଦ୍ୱାରା ଆପଣଙ୍କୁ ଜୀବନ ସାରା ପସ୍ତେଇବା ପାଇଁ ପଡ଼ିପାରେ। ହଁ ଆଜ୍ଞା, ଶାସ୍ତ୍ର କହନ୍ତି ଯେଉଁ ବ୍ୟକ୍ତି ଏହି ତିନୋଟି ଭୁଲ ଶୋଇବା ସମୟରେ କରିଥାନ୍ତି ତାଙ୍କ ଜୀବନରେ ଖରାପ ସମୟ ପ୍ରାରମ୍ଭ ହୋଇଯାଇଥାଏ। ତେବେ କେଉଁ ତିନୋଟି କାମ କରିବେ ନାହିଁ ଆସନ୍ତୁ ଜାଣିବା ପୂର୍ବରୁ ମାତା ଲକ୍ଷ୍ମୀଙ୍କର ଏହି ଭିଡ଼ିଓଟିକୁ ଯିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ସୁଖ ଶାନ୍ତି ବୈଭବରେ ମାତା ଲକ୍ଷ୍ମୀ ତାଙ୍କ ଘରକୁ ପୂର୍ଣ୍ଣ କରିଦେବେ। ନମ୍ବର 1, ରାତିରେ ଶୋଇବା ସମୟରେ ମୁଣ୍ଡରେ ତେଲ ଲଗାଇବା ଉଚିତ ନୁହଁ। ରାତିରେ ତେଲ ଲଗାଇବା ଦ୍ୱାରା ରାହୁ ଦୋଷ ଲାଗିଥାଏ। ନମ୍ବର 2, ଶୋଇବା ସମୟରେ ପାଦ ଉପରେ ପାଦ ରଖି ବା ମୁଣ୍ଡ ଉପରେ ହାତ ରଖି କଦାପି ଶୋଇବା ଉଚିତ ନୁହଁ। ଏପରି ଶୋଇବା ଦ୍ୱାରା ମାନସିକ ଚିନ୍ତା ବଢ଼ିବା ସହ ଆର୍ଥିକ ସମସ୍ୟା ଦେଖାଯାଇଥାଏ। ନମ୍ବର 3, ଯଦି ଆପଣଙ୍କ ବେଡ୍ ସମ୍ମୁଖରେ ମିରର ରହିଛି ତେବେ ଶୋଇବା ସମୟରେ ତା ଉପରେ କପଡ଼ାଟିଏ ନିଶ୍ଚୟ ପକାଇ ଦିଅନ୍ତୁ, ନଚେତ୍ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତିକ୍ତତା ଆସିପାରେ।